ମୂଳ କାରଣ ହଉଛି 1997ରେ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ବିଜୁ ପଟ୍ଟନାୟକ ଦେହାନ୍ତ ପରେ ସେ ଦାୟିତ୍ୱ ନେଇଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 1997ରୁ ଆଜି 2023 ହେବାକୁ ଯାଉଛି, 25 ବର୍ଷ ଶାସନ ଭିତରେ ଆପଣମାନେ ଦେଖିଥିବେ ଶିକ୍ଷାଠୁ ଧରିକିରି ସ୍ୱାସ୍ଥ୍ୟଠୁ ଧରିକିରି ଗମନାଗମନଠୁ ଧରିକିରି ଆଲୋକକରଣ ଧରିକି ବିଭିନ୍ନ ପ୍ରକାର ଯୋଜନା କରିଛନ୍ତି। ଓଡ଼ିଶାର 4.5 କୋଟି ଜନତାକୁ ନେଇକିରି ମୋ ପରିବାର ଗଠନ କରିଛନ୍ତି। ଓଡ଼ିଶାର ସେ ଦାୟିତ୍ୱ ନେଲା ପରେ 2000 କୋଟି ଟଙ୍କା ଥିଲା ଆପଣ ବଜେଟ୍, ଏବେ ଲକ୍ଷେରୁ ଅଧିକ ଉର୍ଦ୍ଧ କୋଟି ଟଙ୍କା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଓ ସାରା ଭାରତ ବର୍ଷରେ ଆମର ଓଡ଼ିଶା 30 ନମ୍ବରରେ ଥିଲା, ବର୍ତ୍ତମାନ ଆପଣ ଜାଣିଥିବେ ଓଡ଼ିଶା ମାନ୍ୟବର ମୁଖ୍ୟମନ୍ତ୍ରୀ 3 ଥର ପୁରସ୍କୃତ ହୋଇଛନ୍ତି, 1 ନମ୍ବର ଓଡ଼ିଶା ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରୟାସ ଜାରି ରହିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ଯୋଗୁଁ ଆଜି ଓଡ଼ିଶା ସୁନ୍ଦର ଗଠନ ଗଢ଼ି ଉଠିଛି।